ପଣକିଆ ଆବୃତ୍ତିରେ କମ୍ପୁଛି ପରିବେଶ, ଦିଦିଙ୍କ ସହିତ ସ୍ୱରତୋଳି ପିଲାଏ କରୁଛନ୍ତି ଆବୃତ୍ତି। ବ୍ଲାକ୍ବୋର୍ଡ ଓ ଚେୟାର ଯୋଗାଡ଼ କରି ମାଗଣାରେ ଶିକ୍ଷାଦାନର ଦାୟିତ୍ୱ ନେଇଛନ୍ତି ଜଣେ ଗୃହିଣୀ। ଗାଁ ମୁଣ୍ଡ ଗଛ ମୂଳେ ଜରିପାଲ ବିଛା ଯାଇଛି, ଆଗପଛ ହୋଇ ବସିଛନ୍ତି 30ରୁ ଅଧିକ ବିଦ୍ୟାର୍ଥୀ। ଆବଶ୍ୟକ ପିଲା ଅଭାବରୁ ରାଜ୍ୟରେ ଅନେକ ସରକାରୀ ସ୍କୁଲକୁ ବନ୍ଦ କରି ଦିଆଯାଇଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ଓଲଟା ଦୃଶ୍ୟ। ସ୍କୁଲ ନଥିବାରୁ ପଢ଼ିବାର ସୁଯୋଗରୁ ବଞ୍ଚିତ ନିଆଳି ମୁଣ୍ଡା ସାହିର ଏହି ପିଲାମାନଙ୍କ ପାଇଁ ଆଶା ସଞ୍ଚାର କରିଛନ୍ତି ଜଣେ ଗୃହିଣୀ ସସ୍ମିତା ମାଳୀ। ନିଜ ସମୟରୁ 2 ଘଣ୍ଟା ବାହାର କରି ସସ୍ମିତା ମଣିଷ ଗଢ଼ିବାର ନେଇଛନ୍ତି ଦାୟିତ୍ୱ। ଦିଦିଙ୍କ ଏଭଳି ସହଯୋଗ ମୁଣ୍ଡା ସାହିରେ ନୂଆ ସମ୍ଭାବନା ସୃଷ୍ଟି କରିଛି ବୋଲି କହିଛନ୍ତି ବାସିନ୍ଦା। ଆମେ ମ୍ୟାଡ଼ାମ୍ ଯେଉଁ ପଢ଼ାଉଛନ୍ତି ଆମ ପାଇଁ ବହୁତ ଭଲ। ଏଠି ପିଲା ଆମର 4ଟା ବେଳୁ କି ଦିନସାରା ବୁଲୁଛନ୍ତି, ଇଏ ହେଉଛନ୍ତି। ମ୍ୟାଡ଼ାମ୍ ଆମକୁ ଆସିକି ମାଗଣାରେ ପଢ଼ାଉଛନ୍ତି, ସେ ଆମକୁ କିଛି ପଇସା ପତ୍ର ଇଏ କଥା ଆମକୁ କିଛି କହିନାହାନ୍ତି। ଆମକୁ କହିଲା ଟିକେ ଖାଲି ସହଯୋଗ କର, ମୁଁ ପିଲାମାନଙ୍କୁ ପଢ଼େଇବି, ତ ତୁମ ପାଇଁ ବି ସୁବିଧା, ଆମ ପାଇଁ ବି ବହୁତ ସୁବିଧା। ତ ମ୍ୟାଡ଼ାମ୍ ଆମକୁ ଏତିକି ଯେଉଁ ସାହାଯ୍ୟ କରୁଛନ୍ତି, ପିଲାମାନଙ୍କୁ କିଛି 2 ଘଣ୍ଟା କି 1.5 ଘଣ୍ଟା ପଢ଼ାଇ ପାରୁଛନ୍ତି, ସେତିକି ପାଇଁ ଆମ ପାଇଁ ବହୁତ ଭଲ। ଏଠି ପଢ଼ିବା ପାଇଁ ପିଲାଙ୍କୁ ସୁବିଧା ନାହିଁ, ତଥାପି ଆସିକି ସେ ଏଠି ପଢ଼ାଉଛନ୍ତି। ଗୋଟେ ଆମର ଏଠି ତ କୌଣସି ସୁବିଧା ନାହିଁ, ଏ ଆମ୍ବ ଗଛ ମୂଳରେ ପଢ଼ାଉଛନ୍ତି, କୁନି କୁନି ପିଲାମାନଙ୍କୁ ବହୁତ କେୟାର୍ରେ ପଢ଼ାଉଛନ୍ତି, ଭଲକି ବୁଝାଉଛନ୍ତି। ଆଉ ଟଙ୍କା ପଇସା କେମିତି? ନାହିଁ ଆଜ୍ଞା, କୌଣସି ପଇସା ପତ୍ର ନେଉନାହାନ୍ତି, ସେମିତି ଫ୍ରିରେ ଆସିକି ପଢ଼ାଉଛନ୍ତି। ବ୍ୟସ୍ତ ବହୁଳ ନିଆଳି, ଏଠି ସକାଳ ପାଇଲେ ଆରମ୍ଭ ହୁଏ ଜୀବନ ଆଉ ଜୀବିକା ସହିତ ସଂଘର୍ଷ। ଲୋକେ ନିଜ ନିଜ ଦୁଃଖ ଧନ୍ଦାରେ ବାହାରନ୍ତି, ବସ୍ତୁବାଦୀ ଅର୍ଥ ସର୍ବସ୍ୱ ସମୟରେ ଅନ୍ୟର କଥା ଶୁଣିବାକୁ ପ୍ରାୟତଃ ଅଧିକାଂଶଙ୍କ ମନରେ ନଥିବା ବେଳେ ସସ୍ମିତା ମୁଣ୍ଡା ସାହିର ଜ୍ଞାନର ଦୀପ ଜାଳିବା ପାଇଁ ଆଗକୁ ଆସିଛନ୍ତି। ମୁଣ୍ଡା ସାହିରେ ଅଧିକାଂଶ ଗରିବ, ମୂଲିଆ ହେଉଛି ସେମାନଙ୍କ ପରିଚୟ। ପିଲାଙ୍କ ଶିକ୍ଷା ପାଇଁ ସେମାନଙ୍କ ନିକଟରେ ସମ୍ବଳ ନଥିବାରୁ ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତି ସେମାନଙ୍କର ଶିଶୁ। ଏସବୁ ଦେଖିବା ପରେ ନିଜେ ସମାଜସେବୀ ସ୍ୱାମୀଙ୍କ ପ୍ରେରଣା ଓ ସହଯୋଗରେ ସସ୍ମିତା ଆରମ୍ଭ କରିଛନ୍ତି ଶିକ୍ଷାଦାନ। ମାଗଣାରେ ଶିକ୍ଷାଦାନ ସହିତ ମାଗଣା ଖାତା ବହି ଯୋଗାଇ ବଢ଼ାଇଛନ୍ତି ଶିକ୍ଷା ପ୍ରତି ଆଗ୍ରହ। ପିଲା ଆସୁଥିବା ଯାଏଁ ଶିକ୍ଷାଦାନ ଚାଲିବ ବୋଲି କହିଛନ୍ତି ସସ୍ମିତା। ଦେଖିଲୁ ଏମାନେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି, ଖାଇପିଇକି ଖାଲି ଘରେ ମସ୍ତି କରୁଛନ୍ତି। ସେଥିପାଇଁ କିଛି ଶିଖିବେ ସେଥିପାଇଁ ଆସିଲି, ଟାଇମ୍ ବି ମୋତେ ଥିଲା, 2 ଘଣ୍ଟା ଟାଇମ୍ ଦେଇପାରୁଛି ମାନଙ୍କୁ, ସେଥିପାଇଁ ପଢ଼ିବାକୁ ଆସିଲି, ପଢ଼ିବାକୁ ଭଲ ଲାଗେ। ଅଲଗା ପିଲାମାନଙ୍କ ତ ପାଠ ପଢ଼ି ପାରୁଛନ୍ତି, ତାଙ୍କ ପାଖରେ ସୋର୍ସ ଅଛି ପଢ଼ିବା, ଆମକୁ ସୋର୍ସ ନାହିଁ ପଢ଼ିବା ପାଇଁ। ଆଉ ସ୍କୁଲ ଗଲେ ବି ଏମାନଙ୍କୁ ସେତିକି ମିଳିପାରୁନି ଶିକ୍ଷା, ଆମେ ଯେତିକି ପାଖରେ ବସେଇକି ପଢ଼ିପାରିବୁ ସ୍କୁଲରେ କ'ଣ ସେତିକି ହେଇପାରିବ କି? ସେଥିପାଇଁ ଯେପର୍ଯ୍ୟନ୍ତ ପିଲା ଆସୁଥିବ ଆଉ ଯେପର୍ଯ୍ୟନ୍ତ ମୁଁ ପଢ଼େଇ ପାରୁଛି ସେପର୍ଯ୍ୟନ୍ତ ଚାଲିଥିବ ପଢ଼ା। ସସ୍ମିତାଙ୍କ ଏଭଳି ପ୍ରୟାସ ସୃଷ୍ଟି କରିଛି ଅଭିଭାବକ ମନରେ ନୂଆ ସୁନେଲି ଆଶା। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।